ମୁଁ ପ୍ରୀତି ପଟ୍ଟନାୟକ କନଭିନର ଇନଭେକ୍ ଇନଭେକ୍ରେ ଆମର ସବୁବେଳେ ପ୍ରୟାସ ରହିଛି ଆମେ ଯାହା ବି ଲର୍ଣ୍ଣିଂ ଇଭେଣ୍ଟସ୍ କରୁ କି କିଛି ବି ପ୍ରୋଗ୍ରାମ୍ କରୁ ସେଥିରେ କେମିତି ଆମ ମହିଳା ଉଦ୍ୟୋଗୀଙ୍କର ଗ୍ରୋଥ୍ ହୋଇପାରିବ ତାଙ୍କ ବିଜନେସ୍ କେମିତି ବେନିଫିଟ୍ କରିପାରିବ ସେଇଟାକୁ ଆମେ ମନରେ ରଖିକି ସବୁ ଇଭେଣ୍ଟସ୍ଗୁଡ଼ା କ୍ୟୁରେଟ୍ କରୁ ଆଜି ଆମେ ଗୋଟେ ଷ୍ଟୋରି ଟେଲିଂ ୱାର୍କସପ୍ କରୁଛୁ ୱିଥ୍ ମିଷ୍ଟର ଭରତ ଅବଲାନୀ ସେ ଗୋଟେ ମଲେସିଆନ୍ ଗ୍ଲୋବାଲ୍ ସ୍ପିକର ଆଣ୍ଡ ସେ ମୋର ଦେନ୍ 74 କଣ୍ଟ୍ରିଜ୍ରେ ନିଜର ୱାର୍କସପ୍ସ କରିଛନ୍ତି ଷ୍ଟୋରି ଟେଲିଂ ଇଜ୍ ଅ ବ୍ୟୁଟିଫୁଲ୍ ୱେ ଟୁ ଏକ୍ସପ୍ରେସ୍ ୟୋର୍ ଜର୍ଣ୍ଣି ୟୋର୍ ବିଜନେସ୍ ଆଣ୍ଡ ହାଉ ୟୁ କ୍ୟାନ୍ ଗାର୍ନର ଫଣ୍ଡିଂ କ୍ଲାଏଣ୍ଟ ରିଲେସନ୍ସିପ୍ ସେଗୁଡ଼ା ସବୁ ଆମେ ଆଜି ୱାର୍କସପ୍ରେ କରିବୁ ଯେହେତୁ ଭରତ ଅବଲାନୀ ବହୁତ କଣ୍ଟ୍ରିଜ୍ରେ ୱାର୍କସପ୍ ଦେଇଛନ୍ତି ଆଣ୍ଡ ହି ଇଜ୍ ଅ ଷ୍ଟୋରି କଲେକ୍ଟର ହିମ୍ସେଲ୍ଫ ଆମେ ୱି ଆର୍ ହୋପିଂ ଦାଟ୍ ହି ଟେକ୍ସ ବ୍ୟାକ୍ ଅ ବ୍ୟୁଟିଫୁଲ୍ ଷ୍ଟୋରି ଫ୍ରମ୍ ଓଡ଼ିଶା ଆବାଉଟ୍ ଦ ୱିମେନ୍ ଅଣ୍ଟରପ୍ରିନର୍ସ ଅଫ୍ ଓଡ଼ିଶା ଆଣ୍ଡ ଟେକ୍ସ ଇଟ୍ ବ୍ୟାକ୍ ଟୁ ଦ ଗ୍ଲୋବାଲ୍ ଷ୍ଟେଜ୍ ଥ୍ୟାଙ୍କ ୟୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।